ମାଛ ଝୋଳ ବି ଏଠି ହେଇଗଲାଣି ଆଉ ରେଡ଼ି ନା ହାପୁଡ଼ି ଦେଲି ବଢ଼ିଆ ଲାଗୁଛି। ମାଛ ପ୍ରିୟତମ ପୁଅର ଆଉ ଭଲ ଅଛି କେତେ ଖୁସି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ତ ଏଠି ଭଲରେ ଅଛି। ଆଉ ତ ସକାଳୁ ଆମର ଏପଟେ ନା ଜୋରଦାରିଆ ବର୍ଷା ହେଇଗଲାଣି, ବର୍ଷା ବି ଚାଲିଛି, ଏବେ କଣ୍ଟିନ୍ୟୁ ବର୍ଷା ଚାଲିଛି। ସବୁ ପୁରା ଓଦା, ପିଲାଦିନେ ଏମିତି ବର୍ଷାରେ ହାତ ଦେଖେଇକି ଓଦା ହେବାକୁ ବଢ଼ିଆ ଲାଗୁଥିଲା। ଅବିକା ଡର ଲାଗୁଛି ଦେହ ପା ଖରାପ ହେଇଯିବ, କିଏ ଦାୟିତ୍ୱ ନେବା। ଆଉ ୟା ଭିତରେ ଦେଖନ୍ତୁ କେତେ ସଫା ହେଇଛି ମୋର, ଏଠି ଗୋଟେ ଶାଢ଼ୀ ଶିଖୁଛି, ସେଠି ସବୁ ପିଲାମାନଙ୍କର ମୋର ଶୁଖୁଛି, ଘର ଭିତରେ ବି ଆହୁରି ଶୁଖୁଛି। ବାହାଘରକୁ ଯେଉଁ ପଳେଇଲୁ ଆପଣ ଜାଣିଥିବେ, ବାହାଘରକୁ ଗଲା ମାତ୍ରେ ଲୁଗାପଟା ଭଲ ମନ୍ଦ ପିନ୍ଧିକି ଯା, ପୁଣି ଧରିକି ଆସ, ତାକୁ ସଫାସଫି କର, ଥୁଅ, ତ ଏମିତି ବେପାର ହେଇଯାଏ। ତ ତାକୁ ସଫାସଫି କରିଦେଇଥିଲି, ପାଗ ଦେଖିଲା ବେଳକୁ ଖରାପ ହୋଇଗଲା, ପୁରା ଟେନସନ୍ କେମିତି ଶୁଖିବ। ଘର ଭିତରେ ଏଠି ଡୋରି ଟାଣି ଦେଇଛି ଆଉ ସେଇଥିରେ ଏଠି ସବୁ ଶୁଖା ହେଉଛି, ସେଇଠି ଶୁଖା ହେବ ଆଉ କ'ଣ କରିବି। ଆଉ ଛତୁଆ ଟିକେ ଚକଟିକି ଧରିଛି, ଗୋଳେଇ ଦେଇଛି, ତାକୁ ଯାଉଛି ପିଇଦେବି, ପିଇ ଦେଇକି ରୋଷେଇବାସରେ ଲାଗିଯିବି ପଡ଼ିବି। ଆଉ ଆଜି ଆସିଛି ନା ଆମର ମାଛ, ବହୁତ ଦିନ ପରେ ତ ମାଛ ଆସିଛି, ତାକୁ ରଖିଛି, ଭୁଜାଭୁଜି ହେଇନି, ହେବ ପଖାଳ ଧୁଆଇଛି, ଭାବୁଛି ପଖାଳ ଯୋଡ଼େ ଖାଇଦେବି। ଆଉ କାଟିକି ରଖିଛି ବି ପରିବା, ଚାଲନ୍ତୁ ଦେଖାଉଛି, କାଟିକି ରଖିଛି ଝୁଡ଼ଙ୍ଗ ଆଉ ଆଳୁ, ତାକୁ ଭାଜିବି। ତା ସହିତ ଏପଟେ ଆଳୁ ଏମିତି କାଟିଦେଇଛି, ଟମାଟୋ ରଖିଛି, ଏଇଟା ମାଛ ଝୋଳ ହେବ ବୋଲି ଆଜି ଏତିକି କରିବି। ଆଉ ପଖାଳ ତ ଖାଇବି, ଆଉ କିଛି କରିବିନି, ସମସ୍ତେ କେହି ନାହାନ୍ତି। ଆଉ ଅଦା ରସୁଣ ପିଆଜ ଏଠି ପେଷ୍ଟ କରି ରଖିଛି, କଡ଼େଇ ବି ମୋର ଗରମ ହୋଇଗଲାଣି, ମାଛ ରାନ୍ଧିବି। ସେମିତି କ'ଣ ହେଲା, ଏପର୍ଯ୍ୟନ୍ତ ମାଛ ଭାଜିନି, ମସଲା କଷେଇବି, ମସଲା କଷିବା ଭିତରେ ମାଛକୁ ଭାଜିକି ପକାଇଦେବି। ଆଉ ଚାଲିଥିଲେ ଲୁଣ ହଳଦୀ ତ ପକାଇଦେଇକି ମସଲା କଷେଇଦେବି, ତା ଭିତରେ ଏଇଟାକୁ ଖାଇଦେବି, ଖାଇଦେଲା ପରେ ମାଛ ଭାଜିକି ଝୋଳରେ ପକାଇଦେବି, ବାସ ରେଡ଼ି ହେଇଯିବ ଆମର ମାଛ ଝୋଳ। ଆଉ ମାଛ ଭାଜିବା ପାଇଁ ରେଡ଼ି କରିଦେଇଛି, ଖାଇପିକି ତ ପଳେଇ ଆସିଲିଣି, ଲୁଣ ହଳଦୀ ଗୋଳେଇକି ଏଥିରେ ରଖିଦେଇଛି। ଆଉ ତେଲ କଡ଼େଇ ଆମର ଗରମ, ମାଛ ଛଣା ବି ଚାଲିଛି ମୋର। ଆଉ ଏପଟେ ଦେଖନ୍ତୁ ବାଇଗଣ, ଏପଟେ ହେଲା ଟମାଟୋ, ପୋଟଳ, ଆଳୁ ଟିକେ ସିଝାଇ ଦେବି ଭାତରେ, ତ ଆଜି ପଖାଳ ରହିଯାଇଛି ବହୁତ ସାରା, ଆଉ ରହି ନାହାନ୍ତି। ଦେଖନ୍ତୁ ପଖାଳ ଯୋଡ଼ି ଖାଇଦେବା ଆଜି, ଆଉ ସେଥିପାଇଁ ଟମାଟୋ ବାଇଗଣ ପୋଟଳ ସବୁ ପୋଡ଼ାପୋଡ଼ି କରିଦେବି, ଆଉ ତା ସହିତ ମାଛ ଭଜା, ମାଛ ଝୋଳ, ଆଉ ଏଇଟା ଝୁଡ଼ଙ୍ଗ ଆଳୁ ଭଜା, ତ ସବୁ ଅଛି। ଆଜି ଗୋଟେ ପଖାଳ ନାଚିଦେବା, ଆଉ ବହୁତ ଦିନ ପରେ ଟିକେ ପଖାଳ ଖିଆ ହେବ ମୋର, ଆଉ ଏକୁଟିଆ ଏକୁଟିଆ ଆଉ କ'ଣ, ଆଉ ଆଉ ତ ନାହାନ୍ତି। ଏପଟେ ଆମର ରହିଲା ମାଛ ଝୋଳ, ତ ମାଛ ଭଜା ଭଜି ତ ଚାଲିଛି, ମାଛ ଝୋଳ ହେଲା ବେଳକୁ ମାଛ ଭଜା ଆମର କମ୍ପ୍ଲିଟ୍ ହୋଇଯାଇଥିବ। ତାପରେ ଭାତ ବସାଇଦେବି, ଆଉ ପିଲାମାନଙ୍କର ଆଜି ସ୍କୁଲ ଛୁଟି, ସେମାନେ ସେପଟେ ଖେଳୁଛନ୍ତି, ପାଟି ସବୁ ଥିବ। ବଡ଼ ପୁଅ ତ ମାଛ ଖାଏନି, ସେଇଥିପାଇଁ ପୁରା ହାର୍ଡ଼ ଫ୍ରାଏ କରିଦେଇଛି, ଦୁଇ ଖଣ୍ଡ ସେ ଖାଇବ ବୋଲି
ଚାଲିଛି ଯଦି ନ ଖାଇବ ଅଣ୍ଡା ଅଛି ପୁଣି ତାକୁ ଅଣ୍ଡା ଭାଜିବି ଯଦି ନହେଲେ ମାଛ ଝୋଳ ବି ଏଠି ହେଇଗଲାଣି ଆଉ ଭଜା ମାଛ ବାକି ଫ୍ରିଜ୍ରେ ରଖିଦେଇଛି ଆଉ ଏଠି ରହିଲା ପାସ୍ତା ଟିକେ ପାସ୍ତା କରିଥିଲି ବୋଉଙ୍କ ପାଇଁ ରଖିଛି ଆଉ ବରା ଆଣିଥିଲି ପିଲାମାନେ ଖାଇଦେଇଛନ୍ତି ଭାଇ ଏଠି ପୋଡ଼ା ପୋଡ଼ି ବି ମୋର ରେଡ଼ି ଆଜି ପଖାଳ ଖିଆଟା ତ ମୋର ଜମିଲା ଏପଟେ ବସେଇଛି ଝୁଡ଼ଙ୍ଗ ଆଳୁ ଆଉ ଭଜା ଆଜି ମସଲା ଦେଇକି ଭାଜିଛି ପିଆଜ ଅଦା ରସୁଣ ସବୁ ଆଉ ପାଉଡ଼ର ମସଲା ସବୁ ଦେଇକି ଆଜି ଭାଜିଛି ବର୍ଷା ହେଉଥିଲା ଯେ ବର୍ଷା ବି ଟିକେ ଛାଡ଼ିକି ଏଠି ଖରା ହେଲାଣି ଆଉ ଲୁଗାପଟା ସେପଟେ ଏଠି ଶୁଖେଇଦେଲିଣି ବାହାରେ ନେଇକି ତ ଏମିତି ଟିକେ ଖରା ହେଇଯିବ ଯଦି ଶୁଖିଯିବ ସବୁ ବାସନ ବସନ ଦୁଇଟା ପଡ଼ିଛି ସେତକ ମଜାମଜି କରିଦେଲେ ବାସ୍ ଭାତ ବସେଇଦେଲେ ମୋର ରୋଷେଇ କମ୍ପ୍ଲିଟ୍ ଆଉ ତ ସବୁ ରୋଷେଇ ସାରିଦେଲି ଆଉ ଏଥିରେ ଭାତ ବସିଛି ଆଳୁଟେ ବି ସେଥିରେ ସିଝେଇ ଦେଇଛି ଆଜି ଯେହେତୁ ପଖାଳ ଖାଇବି ତ ଆଳୁ ସିଝା ବିନା ତ ବିଲକୁଲ ଭଲ ଲାଗିବନି ତାକୁ ସିଝେଇ ଦେଇଛି ତାପରେ କାଢ଼ିକି ଗ୍ୟାସ୍ରେ ପୋଡ଼ିବି ପୋଡ଼ିଦେଲେ ବଢ଼ିଆ ଲାଗିବ ଗୋଟେ ସ୍ମୋକି ଫ୍ଲେଭର ଆସିବ ଆଉ ପୋଟଳ ଟମାଟୋ ବାଇଗଣ ତ ରେଡ଼ି ତା ସହିତ ଆମର ତାତିଗଲା ତାତିଗଲା ଏଇଟା ବୋଦି ଆଳୁ ଭଜା ମସଲା ଦିଆ ବୋଦି ଆଳୁ ଭଜା ସେ ବି ରେଡ଼ି ଏପଟେ ରହିଲା ଆମର ଗରମା ଗରମ ମାଛ ଝୋଳ କଲର୍ଟା ବଢ଼ିଆ ଆସିଛି କିନ୍ତୁ କ୍ୟାମେରାରେ ଅଲଗା ଟିକେ ଦିଶୁଛି ପୁରା ରେଡ଼ି ସବୁ ଆଉ ଖାଲି ଖାଇବା ଆଉ ପିଲାମାନେ ସେପଟେ ବସୁଛନ୍ତି ଟାବଲେଟ୍ ଦେଖୁଛନ୍ତି ଚାଲି ସେମାନଙ୍କୁ ଗାଧୁଆ ପାଧୁଆ କରିଦିଏ ତା'ପରେ ଖାଇବା ପିଇବା ଆଉ ତ ଖାଇବା ଆମର ବଢ଼ା ସରିଲାଣି ଆଉ ତାଙ୍କ ଦୁଇ ଜଣ ଯାକର ଆଜି ଇଜୁଆଲି ଚାଲିଛି ଆଉ କ'ଣ ଟାବଲେଟ୍ ଦେଖା ଭାତ ଖିଆ ଆଉ ନା ତାକୁ ମାଛ ଝୋଳ ଗରମ ଭାତ ଭଜା ଦେଇଛି ମାଛ ଭଜା ଆଉ ଚକଟା ଚକଟି କରିବି ଆଉ ବାଡ଼ିରେ ନା ଏଇଟା ହେଇଥିଲା ତ ବାଡ଼ିରେ ଏଇଟା ହେଇଥିଲା ଯେଉଁ ନେଇକି ପଳେଇ ଆସିଛି ଜହ୍ନିଟା ଆଜି ପୁରା ପାଗଟା ମୋର ମସ୍ତ ହେବ ଆଉ ପଖାଳ ଖିଆଟା ଜମିଗଲା ଆଉ ଦେଖନ୍ତୁ ଲଙ୍କା ରସୁଣ ଏମିତି କରି ପାଗଟା ଟିକେ ଦଳିଦେଲେ ବାସ୍ନା ତ କାହିଁରୁ କ'ଣ ଆସିବ ଟିକେ ରାଗ ରାଗ ନ ଲାଗିଲେ ବିଲକୁଲ ବି ଭଲ ଲାଗିବନି ଆଗ ଏମିତି ଚକଟି ଦେଲେ ବାସ୍ନାଟା ବଢ଼ିଆ ଆସିବ ଦେଲି ବଢ଼ିଆ ଲାଗୁଛି କେମିତି ଲାଗୁଛି ବଢ଼ିଆ ମାଛ ଭାତ ମାଛ ପ୍ରିୟ ତ ମୋ ପୁଅରେ ଆଉ ଭଲ ଲାଗୁଛି କେତେ ଖୁସି ଖାଇଦିଅ ତାକୁ ଚକଡ଼ା ଚକଟି କରିକି ଦେଇଦେଲି ତାଙ୍କର ଖାଉଛନ୍ତି ସାନକୁ ବାଛି ଦେଇକି ମାଛ ଦେଇଦେଲି ମୁଁ ମୋର ଚାଲି ମୋ ଚକଡ଼ା କମ୍ପ୍ଲିଟ୍ ହେଇଗଲା ମୁଁ ଖାଇବି ଆଉ ଗୋଟେ କିନ୍ତୁ ମସ୍ତ
ଭଜା ପାଖକୁ କିଛି ଦରକାର ନାହିଁ, ମାଛ ଭଜା ଆଉ ପୋଟଳ ପୋଡ଼ା ହେଉଛି ମୋର ବହୁତ ପ୍ରିୟ। ତାର ମାଛ ହେଲେ ଟିକେ ମୁଣ୍ଡା ଖାଇବା ପଡ଼ିଯିବ ଆଉ ଖାଇ ପିଇକି ଶୋଇଥିଲେ, ଶୋଇକି ଉଠିକି ପୁଣି ତାଙ୍କର କ'ଣ ଚାଲିଛି ଦେଖନ୍ତୁ। ଆକୁ ଶୀତ ଲାଗୁଛି, ଏସି ଲାଗିଛି ନା, ଆଉ ଶୀତ ଲାଗୁଛି, କଥା କମଳ ଘୋଡ଼ି ହେଇକି ବସିଛି। ଆଉ ସିଏ ଖାଉଛି ମୁଡ଼ୁକି, ଦେଖିବା ଦେଖିବା ସେ ମୁଡ଼ୁକି। ଆଉ ତୋର ଦେଖିବା ୟାର ବର୍ଫି ପିଉଛି, ଦେଖେଇଦେବୁ ଆଉ ଗୋଟେ ବର୍ଫି ପାଉରୁଟି। ପାଉରୁଟି ବାଲା ଆସିଥିଲେ, ଦୁଇ ଜଣ ଯାକ ବସିକି ଖାଉଛନ୍ତି। ଆଉ କ'ଣ ଡବାରେ ପୁରେଇକି ରଖିଛି, ଆହୁରି ଖାଇବି ଆଉ କ'ଣ ଖା। ଏହା ଭିତରେ ସନ୍ଧ୍ୟା ହେଇଯାଇଛି, ଆଉ ସନ୍ଧ୍ୟାବେଳେ ସାହୁ ବାବୁ ଆସିକି ପହଞ୍ଚିଗଲେ ବର୍ଷା ମେଘ ପବନରେ। ଆଉ ତ ଏଠି ବସିଛନ୍ତି ବଦଳା ବଦଳି କରିକି, ଆଉ ଉଦାତ ହେଇଯାଇଥିଲେ। ଆଉ ବଡ଼ ପୁଅ ନାହିଁ, ସାନ ପୁଅ ଏଠି ବସିକି ଖାଉଛି ସିଙ୍ଗଡ଼ା ଆଉ ଚାଉମିନ। ସିଙ୍ଗଡ଼ା ସାହୁ ବାବୁ ନେଇକି ଆସିଥିଲେ, ତା ବାବାଙ୍କ ପାଖରେ ବସିକି ଖାଉଛି। ବଡ଼ ପୁଅ ତ ଯାଇଛି ଟିଉସନ୍କୁ ଯେ ମୋ ଭାଇ ଏବେ ନେଇକି ଆସିବ। ଆଉ ତ ୟା ପର ଭ୍ଲଗ୍ଟା ଆପଣମାନେ ଅପେକ୍ଷା କରିଥାନ୍ତି, ୟା ପର ଭ୍ଲଗ୍ଟା ବହୁତ ଦମଦାର ହେବାର ଅଛି, ବହୁତ ବଢ଼ିଆ ହେବ। ତ ଆଶା କରୁଛି ଆଜିର ଭ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।